ମାଗଣାରେ ମିଳିବ ସ୍କୁଲ ବ୍ୟାଗ୍। ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ମିଳିବ ମାଗଣା ସ୍କୁଲ ବ୍ୟାଗ୍, ଏନେଇ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ଭିଡ଼ିଓରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କୁ ମାଗଣାରେ ନୂଆ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଚିଠି ଜାରି କରାଯାଇଛି। ନୂଆ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କୁ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ତେବେ ସମସ୍ତ ସରକାରୀ ସ୍କୁଲର ଶିଶୁ ବାଟିକାରୁ କ୍ଲାସ୍ 3 ପର୍ଯ୍ୟନ୍ତ SC/ST ବିଭାଗ ଅଧୀନରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସ୍କୁଲ ବ୍ୟାଗ୍ ଦିଆଯିବ। ତେବେ ଓଡ଼ିଶା ଶିଳ୍ପ ନିଗମ ସମସ୍ତ ବ୍ଲକ ପଏଣ୍ଟରେ ଏହି ବ୍ୟାଗ୍ ପହଞ୍ଚାଇବେ। ସେହିଠାରୁ ସ୍କୁଲଗୁଡ଼ିକ ବିତରଣ କରାଯିବ। ପ୍ରଥମେ ଶିଶୁ ବାଟିକାରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଛୋଟ ସାଇଜର ବ୍ୟାଗ୍ ଦିଆଯିବ ଏବଂ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବଡ଼ ସାଇଜର ବ୍ୟାଗ୍ ଦିଆଯିବ। ତେବେ ବ୍ଲକ ପଏଣ୍ଟରୁ ସାମଗ୍ରୀ ଓ ଠିକ୍ ସମୟରେ ସ୍କୁଲମାନଙ୍କୁ ବ୍ୟାଗ୍ ବିତରଣ କରାଯିବ। କିଛି ତ୍ରୁଟି ଥିଲେ ତୁରନ୍ତ ଅଫିସରଙ୍କୁ ଜଣାଇବାକୁ ସୁଯୋଗ ଦିଆଯାଇଛି। ତେବେ ରାଜ୍ୟର ପ୍ରାୟ 5 ଲକ୍ଷରୁ ଅଧିକ ଛୋଟ ଛୋଟ ପିଲାଙ୍କୁ ଏହି ଉତ୍ସବରେ ସାମିଲ କରାଯାଇଛି, ଯାହାକି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ସରକାର ଦେବେ ମାଗଣା ବ୍ୟାଗ୍।